ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଜି ଆମେ ଗୋତ୍ର, କର୍ମ, ନିତ୍ୟକର୍ମ ସମ୍ବନ୍ଧରେ କିଛି ଆଲୋଚନା କରିବାକୁ ଯିବା। ଏହି ମାନବ ଜାତିର ଉତ୍ପତ୍ତି ଚିତ୍ର ଶିଖଣ୍ଡୀମାନଙ୍କ ଠାରୁ ହୋଇଅଛି। ଚିତ୍ର ଶିଖଣ୍ଡୀ କହିଲେ ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ଏହି ସପ୍ତ ଋଷିମାନଙ୍କୁ ଚିତ୍ର ଶିଖଣ୍ଡୀ କୁହାଯାଏ। ତେଣୁ ଏହି ଋଷିମାନଙ୍କ ଭେଦରେ ମନୁଷ୍ୟମାନଙ୍କର ଭିନ୍ନ ଭିନ୍ନ ଗୋତ୍ର ପ୍ରବର ହୋଇଅଛି। ଯମଦଗ୍ନି, ଭରଦ୍ୱାଜ, ବିଶ୍ୱମିତ୍ର, ଅତ୍ରି, ଗୌତମ, ବଶିଷ୍ଠ, କଶ୍ୟପ, ଅଗସ୍ତି, ଏହି ଋଷିମାନେ ଗୋତ୍ର ପ୍ରବର୍ତ୍ତକ ଅଟନ୍ତି। ଏହି ଗୋତ୍ର ପ୍ରବର୍ତ୍ତକ ମୁନିମାନେ ପୁରାଣମାନଙ୍କରେ ପ୍ରବର ନାମରେ ଅଭିହିତ ହୋଇଛନ୍ତି। ସେପରି ଆତ୍ରେୟମାନଙ୍କର ଆତ୍ରେୟ, ସାବାସ୍ୱାଦୀ ଋଷିମାନେ ଭରଦ୍ୱାଜମାନଙ୍କର ଭରଦ୍ୱାଜ, ଅଙ୍ଗିରା ପ୍ରଭୃତି ଋଷିମାନେ ପ୍ରବର ଅଟନ୍ତି। ପୂର୍ବୋକ୍ତ 10 ପ୍ରକାର ବ୍ରାହ୍ମଣ ମଧ୍ୟରେ ପ୍ରଥମ ତିନି ବେଦାଧିକାରୀ ବ୍ରାହ୍ମଣମାନେ, ଅର୍ଥାତ୍ ଋଗ୍ବେଦୀ, ଯଜୁର୍ବେଦୀ, ସାମବେଦୀ ବ୍ରାହ୍ମଣମାନେ ପରସ୍ପର ମଧ୍ୟରେ ଅନ୍ନଭୋଜନ, ବିବାହ ସମ୍ବନ୍ଧ ସ୍ଥାପନ, ଯଜ୍ଞାଦି କର୍ମ କରନ୍ତି। କର୍ମ କହିଲେ ଗର୍ଭାଧାନ ପ୍ରଭୃତି ସଂସ୍କାର ଓ ସନ୍ଧ୍ୟା ବନ୍ଦନା ଆଦି ନିତ୍ୟ କର୍ମକୁ ବୁଝାଏ। ସ୍ତ୍ରୀର ଋତୁ ସମୟରେ ଗର୍ଭାଧାନ କର୍ମ କରାଯାଏ। ଗର୍ଭ ସଞ୍ଚାର ପୂର୍ବରୁ ପୁଂସବନ, ଗର୍ଭ ସଞ୍ଚାର ହେବାର ଷଷ୍ଠ ବା ଅଷ୍ଟମ ମାସରେ ସୀମନ୍ତ ନୟନ, ଜନ୍ମ ସମୟରେ ଜାତକର୍ମ, ଜନ୍ମଠାରୁ 11 ଦିନରେ ନାମକରଣ, 4 ମାସରେ ନିଷ୍କ୍ରମଣ ଓ ଷଷ୍ଠ ମାସରେ ଅନ୍ନପ୍ରାଶନ କରାଯାଏ। କେତେକ ଶାସ୍ତ୍ରରେ ମଧ୍ୟ ପ୍ରମାଣ ଅଛି, ଦଶମ ଦିନଠାରୁ ଦ୍ୱାଦଶ ଦିନ ମଧ୍ୟରେ ପିଲାର ନାମକରଣ କରିବା ବିଧେୟ। ନାମଧେୟଂ ଦଶମ୍ୟାତୁ ଦ୍ୱାଦଶ୍ୟାବାସ କାରୟତେ ପୁଣ୍ୟତିଥୌ ମୁହୂର୍ତ୍ତେ ବା ନକ୍ଷତ୍ରେ ବା ଗୁଣାନ୍ୱିତେ। ତେଣୁ 10 ଦିନରୁ 12 ଦିନ ଭିତରେ ନାମକରଣ କରିବା ବିଧେୟ ଅଟେ। 4 ମାସରେ ନିଷ୍କ୍ରମଣ ଓ ଷଷ୍ଠ ମାସରେ ଅନ୍ନପ୍ରାଶନ କରାଯାଏ। କେଉଁ କୂଳରେ କେଉଁ ସମୟରେ ଚୂଡ଼ାକର୍ମ କରିବାର ବିଧି ଅଛି, ସେହି ସମୟରେ ସେହି ବଂଶରେ ସନ୍ତାନର ଚୂଡ଼ାକର୍ମ କରିବାକୁ ହେବ। ପୁଂସବନ ଓ ସୀମନ୍ତୋନ୍ନୟନ, ଏହି ଦୁଇ କର୍ମ କେବଳ ଥରେ କରିବାକୁ ହେବ, ପ୍ରତି ଗର୍ଭରେ କରିବାକୁ ହେବ ନାହିଁ। କାରଣ ସ୍ତ୍ରୀକୁ ଥରେ ମାତ୍ର ସଂସ୍କାର କଲେ ସେ ପ୍ରତି ଗର୍ଭ ପାଇଁ ସଂସ୍କୃତା ହୋଇଥାଏ। କୁଳ ପରମ୍ପରା ବିଧିରେ ଚୂଡ଼ାକର୍ମ କରିବାକୁ ହେବ। ଏହା କହିବାର ଉଲ୍ଲେଖ ଯେ ଯେଉଁ ବଂଶରେ ଜନ୍ମର ପ୍ରଥମ ବର୍ଷରେ ଚୂଡ଼ାକର୍ମ ହେଉଥିବ, ସେ ବଂଶରେ ପ୍ରଥମ ବର୍ଷରେ କରିବାକୁ ପଡ଼ିବ। ଯେଉଁ ବଂଶରେ ତୃତୀୟ ବର୍ଷରେ ହେଉଥିବ, ସେ ବଂଶର ସେହି ତୃତୀୟ ବର୍ଷରେ କରିବାକୁ ହେବ। ସ୍ତ୍ରୀମାନଙ୍କୁ ସଂସ୍କାର କଲେ ବୀଜଗତ, ଗର୍ଭଗତ ସମୁଦାୟ ପାପ କ୍ଷୟ ହୋଇଯାଏ। ସେମାନଙ୍କର ସମସ୍ତ କର୍ମ ବିନା ମନ୍ତ୍ରରେ କରାଯାଏ। କେବଳ ବିବାହ କର୍ମ ମନ୍ତ୍ର ଦ୍ୱାରା ସମାହିତ ହୁଏ। ନିତ୍ୟକର୍ମ: ବ୍ରାହ୍ମଣ ଆଦି ଚାରି ବର୍ଣ୍ଣଙ୍କର ଆଚାରକୁ ହିଁ ଧର୍ମପାଳ ବୋଲାଯାଏ। କାରଣ ଲୋକ ଆଚାର ଭ୍ରଷ୍ଟ ହେଲେ ଧର୍ମ ଛଡ଼ା ହୁଏ। ନିତ୍ୟ କର୍ମ ବିଷୟରେ ମହର୍ଷି ପରାଶର କହିଛନ୍ତି, ଗୃହୀମାନେ ସ୍ନାନ, ସନ୍ଧ୍ୟା, ଜପ, ଦେବତା ପୂଜା, ବୈଶ୍ୟଦେବ, ଅତିଥି ସତ୍କାର, ଏହି 6 ଗୋଟି କର୍ମ ପ୍ରତ୍ୟହ କରିବେ। ସ୍ନାନ ଆଜ୍ଞା 7 ପ୍ରକାର। ଅପୋହିଷ୍ଟା ଏହି ମନ୍ତ୍ର ଦ୍ୱାରା ପାଣି ଛିଞ୍ଚି ହେବାକୁ ମନ୍ତ୍ର ସ୍ନାନ, ମାଟି ବୋଳି ହେବାକୁ ପାର୍ଥିବ ସ୍ନାନ, ଭସ୍ମ ଅର୍ଥାତ ପାଉଁଶ ବୋଳି ହେବାକୁ ଆଗ୍ନେୟ ସ୍ନାନ, ଗୋରୁମାନଙ୍କ ଖୁରା ଗାତରେ ଯେଉଁ ଧୂଳି ଉଡ଼େ, ସେହି ଧୂଳି ଦେହରେ ଲାଗିଲେ ତାହାକୁ ବାୟବ ସ୍ନାନ, ଖରା ପଡ଼ିଥିବା ବେଳେ ଯେଉଁ ବୃଷ୍ଟି ହୁଏ, ସେହି ବୃଷ୍ଟି ଜଳରେ ସ୍ନାନ କରିବାକୁ ଦିବ୍ୟ ସ୍ନାନ, ମାନସ ସ୍ନାନ, ପାଣିରେ ବୁଡ଼ି ଗାଧୋଇବାକୁ ବାରୁଣୀ ସ୍ନାନ ଓ ମନେ ମନେ ବିଷ୍ଣୁ ସ୍ମରଣ କରିବାକୁ ମାନସ ସ୍ନାନ ବୋଲାଯାଏ। ବାରୁଣୀ ସ୍ନାନ ମଧ୍ୟ ତିନି ପ୍ରକାର: ଶଶିରସ୍କ, ଅଶିରସ୍କ ଓ କାପିଳ। ସମଗ୍ର ଶରୀରକୁ ଜଳରେ ବୁଡ଼ାଇ ସ୍ନାନ କଲେ ତାହାକୁ ଶଶିରସ୍କ ସ୍ନାନ, କେବଳ କଣ୍ଠଠାରୁ ପାଦ ପର୍ଯ୍ୟନ୍ତ ଶରୀରାଂଶକୁ ପାଣିରେ ବୁଡ଼ାଇଲେ ତାହା ଅରଶିଷ୍ଟ ସ୍ନାନ ଓ ନାଭିଠାରୁ ପଦ ପର୍ଯ୍ୟନ୍ତ ଜଳରେ ସ୍ନାନ ବୁଡ଼ାଇବାକୁ, ଅର୍ଥାତ ଅଣ୍ଟା ପାଣି କରିବାକୁ କିମ୍ବା ଆର୍ଦ୍ର ବସ୍ତ୍ର ଦ୍ୱାରା ସର୍ବାଙ୍ଗ ପୋଛାପୋଛି କରିବାକୁ କାପିଳ ସ୍ନାନ ବୋଲାଯାଏ। ଯେଉଁ ଦ୍ୱିଜ ସ୍ନାନ କରିବାକୁ ସମର୍ଥନ ନଥିଲେ ହେଁ ସ୍ନାନ କରି ଭୋଜନ କରନ୍ତି, ସେ ଏକ ଦିନ ଏକ ରାତି ଉପବାସ କରି ପଞ୍ଚଗବ୍ୟ ପାନ କଲେ ଶୁଦ୍ଧି ହୁଅନ୍ତି। ସନ୍ଧ୍ୟା। ଦିନ ଓ ରାତିର ସନ୍ଧି ବା ମିଳନ ସମୟରେ ଯେଉଁ କାର୍ଯ୍ୟ କରାଯାଏ, ତାହାର ନାମ ସନ୍ଧ୍ୟା। ଏଠାରେ ସନ୍ଧ୍ୟା ଶବ୍ଦର ଅର୍ଥ ସାୟଙ୍କାଳ ନୁହେଁ। ଆକାଶରେ ନକ୍ଷତ୍ର ଥାଉଁ ଥାଉଁ ପ୍ରାତଃ ସନ୍ଧ୍ୟା କରିବା ଉଚିତ। ଯେଉଁ ସୂର୍ଯ୍ୟ ମୁଣ୍ଡ ଉପରକୁ ଗଲେ ମଧ୍ୟାହ୍ନ ସନ୍ଧ୍ୟା ଓ ସୂର୍ଯ୍ୟ ଅଧେ ଅସ୍ତ ହୋଇଥିବା ବେଳେ ସାୟଂ ସନ୍ଧ୍ୟା କରିବ। ଆତ୍ମଜ୍ଞ ଦ୍ୱିଜମାନେ ପ୍ରତ୍ୟହ ଏହି ତିନି କାଳରେ ସନ୍ଧ୍ୟା କରିବେ। ସନ୍ଧ୍ୟା ଉପାସନା କରିବା ଦ୍ୱାରା ବିଷ୍ଣୁ ଉପାସନାର ଫଳ ଲାଭ ହୁଏ। ଯେଉଁ ବ୍ରାହ୍ମଣ ସନ୍ଧ୍ୟା ଉପାସନା କରେ ନାହିଁ, ସେ ଅଶୁଚି ହୁଏ ଏବଂ କୌଣସି କର୍ମରେ ଉପଯୁକ୍ତ ହୁଏ ନାହିଁ। ସନ୍ଧ୍ୟା କରୁନଥିବା ବ୍ରାହ୍ମଣ ଅନ୍ୟାନ୍ୟ ଯେତେ କର୍ମ କଲେ ସେ ସମସ୍ତ ନିଷ୍ଫଳ ହୁଏ। ସନ୍ଧ୍ୟା କରିବାର ସମୟ ଅତିକ୍ରମ ହୋଇଗଲେ ସେଥିପାଇଁ ପ୍ରାୟଶ୍ଚିତ କରିବାକୁ ପଡ଼େ। ସକାଳେ ସୂର୍ଯ୍ୟୋଦୟ ପରେ ଯେବେ ଦ୍ୱିଜମାନେ ସନ୍ଧ୍ୟା କରନ୍ତି, ତାହେଲେ 10 ଥର ଗାୟତ୍ରୀ ମନ୍ତ୍ର ପଢ଼ିବା ଦ୍ୱାରା ଜଳକୁ ମନ୍ତ୍ରିତ କରି ସେହି ଜଳ ପାନ କଲେ ତାର ପ୍ରାୟଶ୍ଚିତ ହୁଏ। ସାୟ ସନ୍ଧ୍ୟାର ସମୟ ଅତିବାହିତ ହୋଇଗଲେ ସେ ରାତିରେ କିଛି ନ ଖାଇ ଉପବାସ କରିବ ଓ ପ୍ରାତଃ ସନ୍ଧ୍ୟା କରି ନପାରିଲେ ଦିନରେ ଉପବାସ କରିବ। ଉଭୟ ସନ୍ଧ୍ୟା ନ କରି ନପାରିଲେ ରାତ୍ରି ଉପବାସରେ ରହିବା ରୂପ ପ୍ରାୟଶ୍ଚିତ କରିବାକୁ ଶ୍ରୁତିକାର ମାନେ କହିଛନ୍ତି। ନିତ୍ୟ କର୍ମ ଲୋପ ହେଲେ ଉପବାସ ହିଁ ପ୍ରାୟଶ୍ଚିତ ଅଟେ। ସନ୍ଧ୍ୟା ନ କରି ଭୋଜନ କଲେ ସେଥିପାଇଁ ମଧ୍ୟ ପ୍ରାୟଶ୍ଚିତ କରିବାକୁ ହେବ। ଯେବେ ଯଥାକାଳରେ ସନ୍ଧ୍ୟା ଉପାସନା ଓ ଅଗ୍ନି କାର୍ଯ୍ୟ କରା ନଯାଏ, ତେବେ ସ୍ନାନ କରି ଏକାଗ୍ର ଚିତ୍ତରେ 1008 ଥର ଗାୟତ୍ରୀ ଜପ କଲେ ତାର ପ୍ରାୟଶ୍ଚିତ ହୁଏ। ଗାୟତ୍ରୀ ମନ୍ତ୍ର ପଢ଼ି ତିନି ଆଞ୍ଜୁଳା ଜଳ ଦେବା, ଗାୟତ୍ରୀ ମନ୍ତ୍ର ଜପ କରିବାକୁ ସନ୍ଧ୍ୟା ବୋଲାଯାଏ। ଆଚମନ, ମାର୍ଜନ, ଛନ୍ଦ ଓ ପ୍ରଣବ ପ୍ରଭୃତି ଗାୟତ୍ରୀର ଅଙ୍ଗ। ପିତୃକୃତ୍ୟ ଅର୍ଥାତ୍ ତର୍ପଣ ଆଦିରେ ତିନିଥର ଗାୟତ୍ରୀ ଜପ କରିବ, କିନ୍ତୁ ଅନ୍ୟ କାର୍ଯ୍ୟରେ 10 ଥର ଗାୟତ୍ରୀ ଜପିବ। ସନ୍ଧ୍ୟା ଆଦି କର୍ମରେ 108 ଥର କିମ୍ବା ତାହାର ଅଧ କିମ୍ବା 18 ଥର ଗାୟତ୍ରୀ ଜପିବ। ଶୁଦ୍ଧ ପୂତ ଶୁକ୍ଳ ବସ୍ତ୍ର ଦ୍ୱୟ ପରିଧାନ କରି ତିଳକ ଧାରଣ କରିବ ଏବଂ ରୁଦ୍ରାକ୍ଷ, ତୁଳସୀ ମାଳା, ସୁନା ରୂପାଦି ମୁଦି ପିନ୍ଧି ହାତରେ କୁଶ ଗ୍ରହଣ କରି ଆଚମନ ପୂର୍ବକ ସନ୍ଧ୍ୟା କରିବ। ବହିର୍ଜପ ସନ୍ଧ୍ୟାର ଗୋଟିଏ ବିଶିଷ୍ଟ ଅଙ୍ଗ। ତେଣୁ ସନ୍ଧ୍ୟାରେ 1000 ଗାୟତ୍ରୀ ମନ୍ତ୍ରର ଆବୃତ୍ତି ଆବଶ୍ୟକ। ସ୍ନାନ ନ କରି ଯେ ଭୋଜନ କରେ, ସେ ମଳ ଖାଏ। ହୋମ ନ କରି ଯେ ଭୋଜନ କରେ, ସେ କୃମି ଖାଏ। ଜପ ନ କରି ଯେ ଭୋଜନ କରେ, ସେ ପୂଜରକ୍ତ ଖାଏ ଏବଂ ଯେ ଅତିଥିକି ନ ଦେଇ ଭୋଜନ କରେ, ସେ ବିଷ ଖାଏ। ମଧ୍ୟାହ୍ନ ସ୍ନାନ, ସନ୍ଧ୍ୟା ଓ ତର୍ପଣ ଆଦିରେ ମଧ୍ୟ ଜପ କରିବାକୁ ହୁଏ, କାରଣ ଜପ ଏସବୁ କାର୍ଯ୍ୟର ଅଙ୍ଗ। ଯେଉଁ ବ୍ରାହ୍ମଣ ସକାଳେ ସ୍ନାନ କରିଥିବ, ସେ ପୁନର୍ବାର ମଧ୍ୟାହ୍ନରେ ସ୍ନାନ କରିବ। ଯେଉଁ ଲୋକ ଏକାବେଳେ ଦୁଇ ସ୍ନାନ କରନ୍ତି, ତାଙ୍କର ସ୍ନାନ ନିଷ୍ଫଳ ହୁଏ। ମଧ୍ୟାହ୍ନରେ ମଧ୍ୟ ପ୍ରାତଃ ସନ୍ଧ୍ୟା ପରି ସନ୍ଧ୍ୟା କରିବ। ତେବେ ଏତିକି ମାତ୍ର ବିଶେଷତ୍ୱ ଯେ ମଧ୍ୟାହ୍ନରେ ଊର୍ଦ୍ଧ୍ୱବାହୁ ହୋଇ ଏକାଗ୍ର ଚିତ୍ତରେ ସନ୍ଧ୍ୟା କରିବାକୁ ହୁଏ, କିନ୍ତୁ ସକାଳେ ସାୟଙ୍କାଳରେ ହାତ ଯୋଡ଼ି ଅବନତ ହୋଇ ସନ୍ଧ୍ୟା କରାଯାଏ। ପ୍ରାତଃ ସନ୍ଧ୍ୟାର ଗାୟତ୍ରୀ, ମଧ୍ୟାହ୍ନ ସନ୍ଧ୍ୟାର ସାବିତ୍ରୀ, ସାୟଂ ସନ୍ଧ୍ୟାରେ ସରସ୍ୱତୀଙ୍କୁ ଧ୍ୟାନ କରାଯାଏ। ଗାୟତ୍ରୀ ରକ୍ତବର୍ଣ୍ଣା, ସାବିତ୍ରୀ ଶ୍ୱେତବର୍ଣ୍ଣା ଓ ସରସ୍ୱତୀ କୃଷ୍ଣବର୍ଣ୍ଣା ଅଟନ୍ତି। ଆଜି ପାଇଁ ଏତିକି। ନମସ୍କାର। ଆଗାମୀ ଅଧ୍ୟାୟରେ